ତେବେ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଆସନ୍ତୁ ଜାଣିବା କ'ଣ ରହିଛି ସେହି ଅପଡେଟ୍। ତେବେ କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ଜଣେ ମହିଳା ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଘଟଣାର ଅପରାଧୀଙ୍କୁ ଶୀଘ୍ର ଧରିବାକୁ ଦାବି ହେଉଛି। ଏହି ମାମଲାକୁ ନେଇ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ଶାଶୁ ଦୁର୍ଗା ଦେବୀ କହିଛନ୍ତି, ଏହି ଅପରାଧରେ ଆହୁରି ଅନେକ ଲୋକ ଜଡ଼ିତ ଅଛନ୍ତି। ସେ କହିଛନ୍ତି ଯେ ସଞ୍ଜୟ ରାୟ ଏକୁଟିଆ ଏଭଳି କରିପାରିବେ ନାହିଁ। ଏହି ଘଟଣାରେ ଆହୁରି ଅନେକ ଲୋକ ଜଡ଼ିତ ହୋଇଥାଇପାରନ୍ତି। ଏହା ପୂର୍ବରୁ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ଶାଶୁ ଏକ ବୟାନ ଜାରି କରି ତାଙ୍କ ବିରୋଧରେ ଅନେକ ଗୁରୁତର ଅଭିଯୋଗ ଆଣିଥିଲେ। ସେ କହିଥିଲେ, ସଞ୍ଜୟଙ୍କ ସହ ଆମର ସମ୍ପର୍କ ଭଲ ନଥିଲା। ସେ ଆମ ଝିଅ ସହ ଅସଦାଚରଣ କରିଥିଲେ। ସେ ତାଙ୍କୁ ମାଡ଼ ମାରୁଥିଲେ। ମୋ ଝିଅ ଯେତେବେଳେ 3 ମାସର ଗର୍ଭବତୀ ଥିଲା ତାର ଗର୍ଭପାତ କରାଇଥିଲେ। ସଞ୍ଜୟ ରାୟ ଜଣେ ଭଲ ବ୍ୟକ୍ତି ନୁହେଁ, ତାକୁ ଫାଶୀ କୋର୍ଟରେ ଝୁଲାନ୍ତୁ। ଅନ୍ୟପଟେ ସୁପ୍ରିମକୋର୍ଟ ମଙ୍ଗଳବାର ଏହି ମାମଲାରେ ପ୍ରାଥମିକ ଶୁଣାଣିରେ ଜାତୀୟ ଟାସ୍କ ଫୋର୍ସ ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜି ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହା ଥିଲା ଆଜିର ବଡ଼ ଖବର। ଏମିତି ଆଗକୁ ନୂଆ ନୂଆ ଖବର ଜାଣିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ଦବାଇ ରଖନ୍ତୁ। ଧନ୍ୟବାଦ।